ଆଜି ମୁଁ ଯେଉଁ ରେସିପି ଆପଣମାନଙ୍କୁ ଦେଖେଇବି, ସେଇଟା ଯେଉଁମାନେ ବାଇଗଣକୁ ପସନ୍ଦ ନ କରନ୍ତି, ସେମାନେ ବି ୟାକୁ ଖାଇଲା ପରେ ନିହାତି ଭାବେ ପସନ୍ଦ କରିବେ। ତ ଆସନ୍ତୁ, ରେସିପିଟି ଦେଖିବା। ସେଥିପାଇଁ ମୁଁ ଏଠି ବାଇଗଣ ଦୁଇଟା, ଟମାଟୋ ଆଉ ଆଳୁ ଏ ସବୁକୁ ନେଇକି ଭଲ ଭାବେ ଧୋଇକି ଏମିତି କାଟି ଦେଇଥିଲି ଆଉ ଆଳୁରୁ ଚୋପା ଛଡ଼େଇକି ବି ରଖିଦେଇଥିଲି। ଆଉ ଗୋଟେ ପ୍ରେସରରେ ପାଣି ଫୁଟେଇକି ସେଥିରେ ଆଳୁ, ବାଇଗଣ ଆଉ ଟମାଟୋ, ଲୁଣ ସବୁ ପକେଇକି ତାକୁ ଦୁଇଟା ସିଟି ପାଇଁ ଛାଡ଼ି ଦେଇଥିଲି। ତ ଲୁଣ ଏଇଥିପାଇଁ ପକେଇଥିଲି ତାକି ବାଇଗଣ ହରିକା ଟିକେ ଭଲରେ ମିଶିଯିବ। ଆଉ ଦୁଇଟା ସିଟି ପରେ ଥଣ୍ଡା କରିକି ତାକୁ ଭଲ ଭାବରେ ଏମିତି ଚକଟି ଦେଇଥିଲି, ଯେଉଁଟାକି ମିଶି ଯାଇଥିଲା। ଆଉ ତାପରେ ଗୋଟେ କଡ଼େଇ ବସେଇକି ସେଥିରେ ପକେଇଥିଲି ସୋରିଷ ତେଲ, ସୋରିଷ, ଶୁଖିଲା ଲଙ୍କା ଆଉ ଟିକେ ଫୁଟିଲା ପରେ କଞ୍ଚା ଲଙ୍କା, ରସୁଣ ଆଉ ଭୃସଙ୍ଗ ପତ୍ର, ତାପରେ ପିଆଜ, ଏ ସବୁକୁ ଗୋଟେ ପରେ ଗୋଟେ ପକେଇକି ଭାଜି ଦେଇଥିଲି। ଆଉ ଟିକେ ଭଜା ହେବ, ମାନେ ବେଶୀ ପିଆଜ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା କିଛି ଦରକାର ନାହିଁ। ତାପରେ ଚକଟିକି ରଖିଥିବା ଆଳୁ, ଟମାଟୋ, ବାଇଗଣକୁ ପକେଇ ଦେଇଥିଲି। ବିଶ୍ୱାସ କରନ୍ତୁ, ଏଇ ରେସିପିଟା ଏତେ ଟେଷ୍ଟି ଆଉ ଭାତ ରୁଟି ସହିତ ପୁରାପୁରି ଜମିଯିବ। ଭିଡ଼ିଓ ଯଦି ଟିକେ ବି